Hello friends, welcome to my channel. ତ ଆଜି ବହୁତ ବଢ଼ିଆ ସନ୍ଧ୍ୟା ବେଳେ ବର୍ଷା ପାଗଟେ ହେଇଥିଲା, ଆଉ ଆପଣମାନେ ତ ଜାଣିଛନ୍ତି ବର୍ଷା ପାଗ ହେଲେ ଛଣାଛଣି ଖାଇବାର କ୍ରେଭିଂଟା କେତେ ବଢ଼ିଯାଏ ସନ୍ଧ୍ୟା ହେଲା ମାତ୍ରେ। ତ ସେଥିପାଇଁ ମୁଁ ମୋ ପାଇଁ ଆଉ ଘର ଲୋକଙ୍କ ପାଇଁ ପକୁଡ଼ି ବନେଇବା ପାଇଁ ଏବେ ଆସିଥିଲି। ତ ପକୁଡ଼ି ବନେଇବା ପାଇଁ ମୁଁ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ କାଟି ନେଇଥିଲି, ଆଉ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଥିଲି। ପିଆଜରେ ଟିକେ ଅଧିକା ପକୁଡ଼ିରେ ପକାଇଲେ ମୋତେ ବହୁତ ଭଲ ଲାଗେ, ତ ମୁଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ଆଉ ପକୁଡ଼ି ବନା ହେଇଛି ମାନେ ଭୃସଙ୍ଗ ପତ୍ର ତ ନିହାତି ଦରକାର, କାରଣ ଭୃସଙ୍ଗ ପତ୍ର ପକାଇଲେ ବାସ୍ନାଟା ବହୁତ ଭଲ ଆସେ। ଆଉ ଖାସ କରି ଏଇଟା ଆମ ବାଡ଼ିରେ ଗଛରେ ଭୃସଙ୍ଗ ପତ୍ର ହେଇଛି, ଆର ବାସ୍ନା ବି ବହୁତ ବଢ଼ିଆ। ତ ଆପଣମାନେ ମଧ୍ୟ ସନ୍ଧ୍ୟାରେ ପକୁଡ଼ି ବର୍ଷା ଦିନେ ବନେଇକିରି ଖାଉଥିବେ, ତ ଆପଣମାନେ ଜାଣିଥିବେ କେତେ ବଢ଼ିଆ ଲାଗେ ବର୍ଷା ପାଗରେ ପକୁଡ଼ିର ମଜାଟା। ତ ଏଠି ମୁଁ ଭୃସଙ୍ଗ ପତ୍ର ଗୁଡ଼ିକୁ ଏମିତି ଛୋଟ ଛୋଟ କିରି ତାକୁ ସବୁ ଧୋଇ ନେଇଥିଲି। ତାପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇଥିଲି। ହଳଦୀ ଗୁଣ୍ଡ ପକାଇଲେ ଟିକେ ଭଲ କଲର୍ ଆସେ ପକୁଡ଼ିରେ। ତାପରେ ମୁଁ ଟିକେ ଖାଇବା ସୋଢ଼ା ପକାଇଥିଲି ପକୁଡ଼ିରେ, କାରଣ ଖାଇବା ସୋଢ଼ା ପକାଇଲେ ପକୁଡ଼ିଟା ଟିକେ ଫୁଲେ। ତାପରେ ମୁଁ ଗୋଟେ ଗିନା ବେସନ ପକାଇଥିଲି, କାରଣ ଗୋଟେ ଗିନା ବେସନ ମୋ ହେଇଯିବ, ତ ମୁଁ ସେଥିପାଇଁ ପକାଇଥିଲି। ବେଶୀ ବେସନ ପକାଇଲେ ବହୁତ ମୋଟା ଲାଗେ ପକୁଡ଼ିଟା, ଆଉ ବେସନ ଖାଲି ଖାଇଲା ପରିକା ଲାଗେ, ସେଥିପାଇଁ ମୁଁ ଅଳ୍ପ ବେସନ ପକାଇଥିଲି। ଗୋଟେ ଚାମଚ ଲୁଣ ପକାଇ ଦେଇଥିଲି। ତାପରେ ମୁଁ ଅଳ୍ପ ପାଣି ଦେଇକିରି ତାକୁ ଭଲ ଭାବରେ ଗୋଳେଇ ଗାଳେଇ ନେଇଥିଲି। ଆପଣ ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ପାଣିଆ ହେଇଗଲେ ସେଇଟା ପକୁଡ଼ିଟା ଭଲ ହେବନି। ତ ମୁଁ ଅଳ୍ପ ପାଣି ନେଇଯାଇଥିଲି। ଗୋଳେଇ ଗାଳେଇକିରି ଦେଖିନେବା ଆର କେମିତି କ'ଣ ଆସୁଛି କ୍ୱାଣ୍ଟିଟି। ଯଦି ଆଉ ପାଣି ଦରକାର ହେବ ତ ମୁଁ ପାଣି ଟିକେ ଆଡ଼୍ କରିବି। ତ ମୋର ତ ପାଣି ଆଉ ଦରକାର ହେଲାନି, ଏମିତି ଭଲ ଭାବରେ ମୁଁ ଗୋଳେଇ ଗାଳେଇ ନେଲି, ପୁରା ପରଫେକ୍ଟ ହେଇଯାଇଥିଲା। ଚାଲନ୍ତୁ, ବଢ଼ିଆ ଭାବରେ ମୁଁ ଏବେ ସବୁ ମିକ୍ସ କରି ନେଉଛି। ମୋର ତ ଆଉ ପାଣି ଦରକାର ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ସବୁ ମିକ୍ସ ହେଇଯାଇଛି। ଏବେ ଆମେ ପକୁଡ଼ିକୁ ଛାଣି ନେବା। ତ ପକୁଡ଼ି ଛାଣିବା ପାଇଁ ମୁଁ ଏବେ ଗୋଟେ କଡ଼େଇ ବସେଇ ନେଇଥିଲି। କଡ଼େଇଟା ବହୁତ ବଢ଼ିଆ ସେ ତାତିଯିବାରୁ ମୁଁ ସେଥିରେ ତେଲ ପକାଇ ନେଇଥିଲି। ତ ଯେଉଁ ହିସାବରେ ପକୁଡ଼ି ଅଛି, ତ ମୁଁ ହାଫ୍ ବୋଟଲ ନିହାତି 200 ଗ୍ରାମର ତେଲ ମୁଁ ପକାଇ ନେଇଥିଲି। ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ଚେକ୍ କରିନେଇଥିଲି। ତାପରେ ଏବେ ଆମେ ପକୁଡ଼ି ଗୁଡ଼ିକୁ ପକାଇ ନେବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତ please like, share and subscribe ନିହାତି ଭାବରେ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ସବୁଦିନ ଆଣିକିରି ଆସିବି। ତ ଏଠି ମୋ ପକୁଡ଼ି ଗୁଡ଼ିକ ସବୁଯାକ ଭଲ ଭାବରେ ଟିକେ ଟିକେ କିରି ପକାଇ ନେଉଛି, କାରଣ ଟିକେ ଦୂରେ ଥାଇ ପକାଉଛି, ତେଲଟା ନହେଲେ ଛିଟକିବ। ତ ଧ୍ୟାନ ଦେଇକିରି ବଢ଼ିଆ ଭାବରେ ଆସ୍ତେ ଆସ୍ତେ ପକାଇବେ। ଦେଖନ୍ତୁ, ଆପଣମାନେ ସେ କଥା ହେବା ଭିତରେ ମୋର ଏଠି ପକୁଡ଼ିର ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ମୁଁ ଆକୁ ଫଟାଫଟ ତାକୁ ଓଲଟେଇ ନେବି ସବୁଯାକ। ଦେଖନ୍ତୁ, ଆମର ବଢ଼ିଆ ଭାବରେ ଗୋଟେ ସାଇଡ଼୍ଟା ହେଇ ଆସିଲାଣି। ତାପରେ ଏଠି ଆମର ଦୁଇ ସାଇଡ଼୍ ବି ମଧ୍ୟ ହେଇସାରିଲାଣି, ମୁଁ ଓଲଟେଇ ଦେଇଥିଲି। ତ ଏବେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା ପକୁଡ଼ି ଗୁଡ଼ିକୁ। ତ ଚାଲନ୍ତୁ, ଗୋଟେ ଭଲ ପ୍ଲେଟ୍ରେ ତାକୁ କାଢ଼ି ନେବା। ଏଠି ମୁଁ ପ୍ଲେଟ୍ରେ ସବୁଯାକ ଅଳ୍ପ ଅଳ୍ପ ପକୁଡ଼ି କାଢ଼ି ନେଉଛି। ଭଲ ଭାବରେ ତେଲକୁ ଏମିତି ନିଗାଡ଼ି ଦେଇକିରି ପକୁଡ଼ି ଗୁଡ଼ିକୁ ସବୁ ମୁଁ ଏଠି କାଢ଼ି ନେଲି। ତ ଯାହା ବି ଅଛି ପକୁଡ଼ି ଗୁଡ଼ିକ ସବୁଯାକ କଡ଼େଇରୁ କାଢ଼ି ନେବି, ନହେଲେ ଟିକେ ଅଳ୍ପ ଯଦି ରହିଗଲା ତାହେଲେ ନେକ୍ସଟ ପକାଇଲା ବେଳକୁ ସିଏ ପୋଡ଼ା ପୋଡ଼ା ହେଇଯିବ। ତ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପକୁଡ଼ି ରେଡ଼ି। ଆଉ ପକୁଡ଼ି ମାନେ ପକୁଡ଼ି ସାଙ୍ଗରେ ଚାହା ତ ବର୍ଷା ଦିନେ ନିହାତି ଦରକାର। ଏଠି ମୋର ପକୁଡ଼ି ଚାହା ରେଡ଼ି ହେଇଯାଇଥିଲା। ଚାଲନ୍ତୁ, ବର୍ଷା ପାଗକୁ ଏଇଟାକୁ ଖାଇକିରି ଏନ୍ଜୟ କରିବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।